তোর এইটা তার সেইটা যা স্কুল স্কুলে কোন করিয়া স্কুলে গোগল মামাকে ছাড়িয়া বুঝবা। हेलो फ्रेंड्स नमस्कार जय जगन्नाथ आपन को आउट ब्लॉग को स्वागत पुणी आसी गलि गोटे नुआ ब्लॉग नहीं कि बहुत दिन पर ये ब्लॉगटा हो पाखापाखि 15-20 दिन ब्लॉग है ना आज ब्लॉगटी बन भाई सका मुझे जहाँ भी हो गए छोटो ब्लॉग भी छाड़ी तो टाइम मिले टे ब्लॉग करने चल देखिए आज घरे कौन ब्लॉग होती है खेल व्यस्त रही पूरा सका सका पूरा बदमाश रखी दिए सीटा ଆଜ୍ଞା ସକାଳେ ଦାନ୍ତ ବସିଲାଣି ଛୁଆ ଏଇଟା ହେଲା ଅଙ୍ଗନବାଡ଼ି ଛତୁ ଛତୁ ଦିହରେ ଲାଗନି ଏଇଟା ଅଙ୍ଗନବାଡ଼ିରେ ମିଳୁଛି ପାଠ ପଢ଼ିବୁ ନା ହଁ ସେଠି ବସିକି ପାଠ ପଢ଼ିଦିଏ ସାଙ୍ଗେ ସାଙ୍ଗେ ପଡ଼ିଯାଇଛି ଏ ଫୋନ୍ ଆସିଲାଣି ଗାଡ଼ି कौन करिया गोटे चा पीवा चल देख चा रेडी बस चा पीवा चा पीकी जा स्कूल स्कूल ले कौन करिया स्कूल ले गोगल मामा को छाड़ा जावा चा प्रोसेसिंग चलती चा आई सला पर चा पी की जीवा स्कूल ओ हाय कर दियो यारे यही तो मन संग मन को हाय कर दियो फ्रेंड जति के हाय तू जो हाय करछ ना कलम मध्य हर गली बाप रे ଆଜ୍ଞା ବାବା ଆଜ୍ଞା ପାଠ ପଢ଼ି ଦିଏ ସବୁ ପାଠ ଲେଖି ଦିଏ ସବୁ ପାଠ ଲେଖି ଦେଖନ୍ତୁ କ'ଣ ଲେଖିଛି ଦେଖି ବାପ ଓହୋ ହେଇଗଲା ନା ସାର୍ ଦିଅନ୍ତୁ ଲେଟ୍ କରନ୍ତୁନି ଯିବା କଳ ଗଗନ ମାମା ଆସିଗଲାଣି ସ୍କୁଲ ଯିବ ଏଇଟା କିଏ ସକାଳୁ ସକାଳୁ ଅଛି ହ୍ୟାଲୋ କରିଦିଅ ହାଇ କରିଦିଅ ହାଇ କରିଦିଅ ହାଇ ହାଇ କରିଦିଅ ଛୁଆ ଆମ ଚଗଲ ଆସିଯାଇଛି ସକାଳୁ ସକାଳୁ କରୁଛୁ ପେଡ଼ା ଧରିକି ତ ଦିଅ ଟିକେ କାମୁଡ଼ିକି ଦେ ହଁ କେତେ ଛୁଆ ଆଜି ସକାଳୁ ସକାଳୁ କ'ଣ ଏମିତି ମ୍ୟାଡ଼ାମ ସକାଳୁ ସକାଳୁ ଚା ରେଡ଼ି ସକାଳୁ ସକାଳୁ କିଛି କହୁନାହାନ୍ତି ଫୁଲ୍ ସାଇଲେଣ୍ଟ ସେଠି ପଳେଇ ଆସ ଦିଅ ଚା ଦିଅ ତୁ ଆମର ପଳେଇ ଚାଲ ସେପଟେ ପଳେ ଦେଖିବୁ ତୋର ଏଇଟା ତାର ସେଇଟା ହେଇଗଲା ଚା ରେଡ଼ି ହେଇଗଲା ଏଠି ଚା ପିଇବା ଚା ପିଇ ସାରିକି କୁଆଡ଼େ ଯିବା କୁଆଡ଼େ ଯିବା ଆଉ ଦେଖନ୍ତୁ ମର୍ଣ୍ଣିଂରେ ଛୋଟିଆ ବ୍ଲଗ୍ଟା ଆପଣ କେମିତି ଲାଗିଲେ ଲାଇକ୍ କମେଣ୍ଟ ସେୟାର କ'ଣ ସବସ୍କ୍ରାଇବ୍ କରି କହିବେ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେଇଥିବେ ଆଉ ରଖୁଛି ବାଏ ବାଏ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ ବହୁତ କାମ ଟାଇମ୍ ମିଳୁନି ବ୍ଲଗ୍ କରିବା ପାଇଁ ତଥାପି ଯେତିକି ବ୍ଲଗ୍ ଟାଇମ୍ ମିଳୁଛି ବ୍ଲଗ୍ କରିବା ପାଇଁ କରୁଛି ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।